ଯେତେବେଳେ ନିର୍ବାଚନ ସମୟ ଆସେ ତାଙ୍କୁ ଖୋଜା ପଡ଼େ। ସେ ସାଂସଦ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ କିମ୍ବା ସରପଞ୍ଚଟିଏ, ସମସ୍ତେ ତାଙ୍କୁ ନିର୍ବାଚନ ସମୟରେ ଖୋଜିଥାନ୍ତି। ଆଉ ସେ ଯାଆନ୍ତି ପ୍ରାର୍ଥୀଙ୍କ ପାଇଁ ପ୍ରାର୍ଥୀପତ୍ର ଦାଖଲ କରନ୍ତି, ନିର୍ବାଚନ ସମୟରେ ତାଙ୍କର ଯେଉଁ ଭେରିଫାଇ କରିବା କଥା ଡକୁମେଣ୍ଟ, ସେ ଡକୁମେଣ୍ଟ ବି ଭେରିଫାଇ କରନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ସେ ଆଜି ପର୍ଯ୍ୟନ୍ତ ଯାହା ପାଇଁ ପ୍ରାର୍ଥୀପତ୍ର ଦାଖଲ ସମୟରେ ସାହାଯ୍ୟ ସହଯୋଗ କରିଛନ୍ତି, ସେ ପ୍ରାର୍ଥୀ ଆଜି ପର୍ଯ୍ୟନ୍ତ କେବେ ପରାଜୟର ଦ୍ୱାର ଦେଖିନାହିଁ। ତ ଆମେ କହୁଛୁ ଛତ୍ରପୁର ଜଣାଶୁଣା ଆଇନଜୀବୀ, ବରିଷ୍ଠ ସମାଜସେବୀକରଣୀ ବିଜୟ ପଟ୍ଟନାୟକଙ୍କ କଥା ଆମେ ସହିତ ତାଙ୍କ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ ରାଜନୀତି ଭିତରେ ଯିଏ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରନ୍ତି, ପ୍ରାର୍ଥୀ କାହିଁକି ଜିତନ୍ତି, ଏ ଭିତରେ ସିକ୍ରେଟ୍ କ'ଣ, ତାଙ୍କ ସହିତ ଆଲୋଚନା କରିବା। 2022 ପର୍ଯ୍ୟନ୍ତ ଆପଣ ଯେତିକି ସାଂସଦ, ବିଧାୟକ, ସରପଞ୍ଚ ସମସ୍ତଙ୍କର ପ୍ରାର୍ଥୀ, ଅନେକ ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର ଦାଖଲ ସମୟରେ ଆପଣ ଭେରିଫାଇ କରୁଛନ୍ତି, ଡକୁମେଣ୍ଟ ରେଡ଼ି କରୁଛନ୍ତି, ସବୁ କରୁଛନ୍ତି, ଏହାରି ଭିତରେ ଏ ଯେଉଁ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ ହୁଏ, ପରବର୍ତ୍ତୀ ସମୟ ଯେତେବେଳେ ନିର୍ବାଚନ ସେ ପ୍ରାର୍ଥୀଟି ଲଢ଼େ, ତାପରେ ସେ ବିଜୟ ଲାଭ କରୁଛି। ଆଜି ପର୍ଯ୍ୟନ୍ତ ଯେଉଁ ପ୍ରାର୍ଥୀପତ୍ର ପ୍ରାର୍ଥୀ ଆପଣ ଦାଖଲ କରୁଛନ୍ତି, ସେ କେବେ ପରାଜୟ ଦେଖିନାହିଁ, ଏହାରି ଭିତରେ ସିକ୍ରେଟ୍ କ'ଣ ଅଛି? ସିକ୍ରେଟ୍ ତ କିଛି ନାହିଁ, ଦେଖନ୍ତୁ, ଜିତିବା ହାରିବା ଏଇଟା ରହୁଛି ତ ଭଗବାନଙ୍କର ଇଚ୍ଛା, ଏଇଟା ତ ଆମ ହାତରେ କିଛି ନାହିଁ, ସେଇଟା ତ ଲୋକଙ୍କ ଉପରେ ନିର୍ଭର କରେ। କିନ୍ତୁ ପ୍ରାକ୍ଟିକାଲି ମୁଁ ଏ ଟୁ ଜେଡ୍ ଡିଟେଲ୍ସ, ଯେତିକି ପେପର୍ସ ଦରକାର, ରେଲେଭେଣ୍ଟ ପେପର୍ସ ଦରକାର, ସେସବୁ ମୁଁ ଚେକ୍ କରେ ଆଜ୍ ପର୍ ଇଲେକ୍ସନ୍ ରୁଲ୍ସ ଆଣ୍ଡ ଆକ୍ଟ। ସେଇଟା ଏକା ସିକ୍ରେଟ୍। ଆଉ ଲୋକ ମୋ ଉପରେ ବହୁତ ଟ୍ରଷ୍ଟ କରନ୍ତି, ମୋ ଉପରେ ଥରେ ଟ୍ରଷ୍ଟ କଲାପରେ ମୋତେ ବି ବହୁତ ମେଣ୍ଟାଲି ପ୍ରେସର ହୁଏ, ନୋମିନେସନ୍ ସବୁ ଫାଇଲ୍ କଲାବେଳେ, ପେପର୍ ସବୁ ଚେକିଂ କଲାବେଳେ। ଦେଖନ୍ତୁ, ଆପଣ କହିଲେ ଜୟନ୍ତୀ ପଟ୍ଟନାୟକ ଠାରୁ ଧରିକି ବର୍ତ୍ତମାନ ପର୍ଯ୍ୟନ୍ତ ଯେତେକ ପ୍ରାର୍ଥୀଙ୍କ ପାଇଁ ଆପଣ ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ଆପଣ ଯେତେବେଳେ ସାହାଯ୍ୟ ସହଯୋଗ କରୁଛନ୍ତି, ପ୍ରକୃତରେ ଏମିତି କେଉଁ ପ୍ରାର୍ଥୀଙ୍କ ପାଇଁ ଯେଉଁ ପ୍ରାର୍ଥୀପତ୍ର ଦାଖଲ ସମୟରେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ ଦେଖିପାରନ୍ତି? ମୋ ପାଇଁ ଚ୍ୟାଲେଞ୍ଜିଂ ରହିଲା ପ୍ରମିଳା ବିଷୋୟୀ ଏମ୍ପି ମ୍ୟାଡ଼ାମଙ୍କର ଯେତେବେଳେ ସ୍କ୍ରୁଟିନ୍ ହେଲା ନୋମିନେସନ୍ ପେପର୍, ସେତେବେଳେ ମୋ ପାଇଁ ଟିକିଏ ଚ୍ୟାଲେଞ୍ଜ ହେଲା। କ'ଣ ଚ୍ୟାଲେଞ୍ଜିଂ ଥିଲା? ଚ୍ୟାଲେଞ୍ଜିଂ ଥିଲା ଯେ ଏଜୁକେସନ୍ କ୍ୱାଲିଫିକେସନ୍ ଉପରେ ଆପୋଜିଟ୍ ପାର୍ଟିସ୍ କ୍ୱେଶ୍ଚିନ୍ କଲେ ଯେ ଏଜୁକେସନ୍ କ୍ୱାଲିଫିକେସନ୍ କୌଣସି ଜାଗାରେ ମେନ୍ସନ୍ ହେଇନି, ଆଉ ଏଇଟା ଲାଇବଲ୍ ଫର୍ ଦି ରିଜେକ୍ସନ୍, ଇଟ୍ ସୁଡ଼୍ ବି ରିଜେକ୍ଟେଡ଼। କିନ୍ତୁ ସେଇଟାରେ ମୁଁ ତାଙ୍କୁ ପ୍ରୁଫ୍ କଲି ଯେ ଏଜୁକେସନ୍ କ୍ୱାଲିଫିକେସନ୍, ସିନ୍ସ ଇଟ୍ ଇଜ୍ ଏ ପ୍ରାଇମେରୀ ଏଜୁକେସନ୍, ଇଟ୍ ଇଜ୍ ରିଟର୍ନ ଇନ୍ ଦି କଲମ୍ ଆଣ୍ଡ ଦ୍ୟାଟ୍ ଇଜ୍ ଟୁ ବି ଆକ୍ସେପ୍ଟେଡ଼। ସେତେବେଳୁ ଆମର କଲେକ୍ଟର, ପ୍ରେଜେଣ୍ଟ କଲେକ୍ଟର, ରିଟର୍ଣ୍ଣିଂ ଅଫିସର ଥାନ୍ତି, ସେଇଟା ଆକ୍ସେପ୍ଟ ହେଲା, ଆଉ ନୋମିନେସନ୍ ପେପର୍ଟା ଏଲାଉ ହେଲା। ଆଉ ଡେଫିନେଟ୍ଲି ମୋ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ଆଉ ଦ୍ୱିତୀୟ ଚ୍ୟାଲେଞ୍ଜ ଥିଲା ସିଦ୍ଧାନ୍ତ ମହାପାତ୍ରଙ୍କର, ଯେତେବେଳେ ମୁଁ ଗଜପତି ଜିଲ୍ଲା ବୁଲୁଥିଲି, ପୁରା ନକ୍ସଲାଇଟ୍ ଏରିଆ ଭିତରେ ବୁଲିଲା ବେଳକୁ ଆମକୁ ମଧ୍ୟ ଟିକିଏ ଇଏ ଲାଗୁଥିଲା, କ'ଣ ଭୟ ବି ଲାଗୁଥିଲା, କିନ୍ତୁ ଦେଖିଲି ଲୋକଙ୍କର ଶ୍ରଦ୍ଧା ଆଉ ସମ୍ମାନ ବହୁତ କିଛି ଥିଲା କ୍ୟାଣ୍ଡିଡ଼େଟ୍ ପାଇଁ। ଦେଖନ୍ତୁ ଆଜ୍ଞା, ଯେତେବେଳେ ପ୍ରମିଳା ବିଷୋଇଙ୍କର ଆପଣ ଯେତେବେଳେ ପ୍ରାର୍ଥୀପତ୍ର ଦାଖିଲେ, ସେଇଠୁ ଆପଣଙ୍କର ପରିଚିତ ହେଲା ଆପଣଙ୍କ ନାଁଟା ପୁରା ଭାବେ, ଆଗରୁ ମଧ୍ୟ ପରିଚିତ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ ଆପଣ ବହୁତ ଇଣ୍ଡଷ୍ଟ୍ରିଆଲ ଏରିଆ ମାନଙ୍କର ଡାଟା କଥା କୁହନ୍ତୁ, କିମ୍ବା ଗୋପାଳପୁର ପୋର୍ଟ କଥା କୁହନ୍ତୁ, ଆଇଆରି କଥା କୁହନ୍ତୁ, ସବୁଥିରେ ଆପଣ ଓକିଲ ଅଛନ୍ତି, ବର୍ତ୍ତମାନ ଆଇନଜୀବୀ ଅଛନ୍ତି, ଇଏ ସବୁ ଭିତରେ, ଇଏ ଗୋଟେ ପ୍ରକାର ଆଇନଜୀବୀ ରହିଲା, ସମାଜସେବା କଥା କୁହନ୍ତୁ କିମ୍ବା ପ୍ରାର୍ଥୀପତ୍ର, ଇଏ ସବୁ ଭିତରେ ଆପଣ କେମିତି ସମୟଟାକୁ ଟାଇମ୍ ନେଇକି ମ୍ୟାନେଜମେଣ୍ଟ କରନ୍ତି? ନାଇଁ, ପ୍ରାକ୍ଟିକାଲି ମୁଁ ଟାଟାରେ ଆଗେ ଥିଲି ଆଡ଼ଭୋକେଟ୍ ହେଇଗଲି, ତାଙ୍କର ପୂର୍ବ ଟାଟା ଆରମ୍ଭ ହେଲାଠୁ ମୁଁ ଟାଟାରେ ଆଡ଼ଭୋକେଟ୍ ଥିଲି, ଆଉ ବର୍ତ୍ତମାନ ମୁଁ ଟାଟାରେ ଆଡ଼ଭୋକେଟ୍, କୌଣସି ମୁଁ ଫାଇଲ୍ସ ବା ବ୍ରିଫ୍ସ ପାଇନି, କିନ୍ତୁ ବର୍ତ୍ତମାନ ମୁଁ ଗ୍ରାସିମ୍ସ ଇଣ୍ଡଷ୍ଟ୍ରି ଆଦିତ୍ୟ ବିର୍ଲାରେ କାମ କରୁଛି, ଆଉ ଗୋପାଳପୁର ପୋର୍ଟର ମୁଁ ରାଇଟ୍ ଫ୍ରମ୍ ବିଗିନିଂ ଟୁ ଏବେ ପର୍ଯ୍ୟନ୍ତ ଅଛି, ଆଉ ଅନ୍ୟ ଇଣ୍ଡଷ୍ଟ୍ରିଜ୍ ବୋଲି ଛୋଟ ଛୋଟ ଇଣ୍ଡଷ୍ଟ୍ରି କନ୍ସଲ୍ଟେନ୍ସି ପାଇଁ ଆସନ୍ତି, ଆଉ ମୁଁ ତାଙ୍କର କାମ କରେ। କେମିତି ମ୍ୟାନେଜମେଣ୍ଟ କରୁଛନ୍ତି ଟାଇମ୍ଟାକୁ ମ୍ୟାନେଜ? ଏଇଟା ତ ଡିଫିକଲ୍ଟ ହୁଏ, ଆମର ତ ପ୍ରଫେସନ୍ ସେତିକି, କେତେବେଳେ ମର୍ଣ୍ଣିଂ କରେ, କେତେବେଳେ ଇଭିନିଂ ଟାଇମ୍ ଦିଏ, କେତେବେଳେ ରାତିରେ ଟାଇମ୍ ଦିଏ, କେତେବେଳେ ଛୁଟି ଦିନ ମଧ୍ୟରେ ଟାଇମ୍ ଦିଏ, ଏମିତି କରେ, ମୁଁ ମୋର ଟାଇମ୍ ଖୋଜେ। And people are also happy with that. ଏ ଗୋଟେ ମହାପର୍ବ ଚାଲିଛି ପଞ୍ଚାୟତ ନିର୍ବାଚନ, ଆପଣ ଜାଣିଥିବେ ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ କଥା କହିବା, ଗାଁ ଗାଁରେ ହିଂସା ଦେଖାଦେଉଛି, ବୁଥ୍ରେ ରେଗିଂ ଚାଲିଛି, ବିଭିନ୍ନ ପ୍ରକାର ହିଂସା, ଏ ହିଂସାକୁ ଆପଣ ଦେଖୁଛନ୍ତି କେତେ ଗ୍ରହଣ କି ଗୋଟେ ହିଂସା? ଦେଖନ୍ତୁ, ରାଜନୈତିକ କ୍ଷେତ୍ରରେ ଯଦି ଆପଣ ଦେବେ ଇଲେକ୍ସନ୍ ମ୍ୟାଟର୍ରେ, ପ୍ରାୟ ସବୁଆଡ଼େ ହିଂସା ଚାଲେ, କିନ୍ତୁ ଯଦି ଆପଣ ଓଡ଼ିଶାକୁ କହିବେ, ଓଡ଼ିଶାରେ ବହୁତ କମ୍, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ହିଂସା ଏ ଜିନିଷଟା ବହୁତ କମ୍। ଅନ୍ୟକୁ ଦେଖନ୍ତୁ, ଆପଣ ଯେହେତୁ ଗୋଟେ ରାଜନୈତିକ ଲୋକମାନଙ୍କ ସହିତ ରହିଛନ୍ତି, ବୁଲୁଛନ୍ତି ମଧ୍ୟ, ବିଭିନ୍ନ ରାଜନୈତିକ ଲୋକମାନଙ୍କ ସହିତ ବୁଲୁଛନ୍ତି, ଏସବୁ ବର୍ତ୍ତମାନ ସମୟ ନିର୍ବାଚନ ନେତା ଗୋଟେ କେମିତି ହେବା ଦରକାର ଆପଣ ଭାବୁଛନ୍ତି? ଦେଖନ୍ତୁ, ନେତା ଗୋଟେ ଯାହା ହେଲେ ନେତା, ଯଦି ଜଣେ ଭଲ ନେତା ହେବାକୁ ଚାହୁଁଛି, ତା'ର ଅନେଷ୍ଟି ଇଜ୍ ରେଲେଭେଣ୍ଟ, ସେ ଅନେଷ୍ଟ ହେବା ଦରକାର। ଦ୍ୱିତୀୟରେ ଡେଡିକେଟେଡ଼୍ ହେବା କଥା, ଲୋକଙ୍କ ପାଇଁ ସେ ଟାଇମ୍ ଦେବା ଦରକାର, ଡେଡିକେସନ୍ ହେବାକୁ ପଡ଼ିବ। ଏଇଟା ରାଜନୀତି ଗୋଟେ ସମାଜସେବା, ରାଜନୀତି ଗୋଟେ ବ୍ୟବସାୟ ନୁହଁ, ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କର ସବୁକିଛି କାମ କରିବା, ସିଏ ଏକା ପ୍ରକୃତ ଲିଡ଼ର୍ର ପରିଚୟ। ଲିଡ଼ରସିପ୍ ଅର୍ଥ
যে ট্রু লিডর যা সবুলে সময় থাকে কাম করা সিয়াকা ট্রু লিডর ইভেন ইফ সে টোটালি বিজি রুয়ে কিন্তু সময় দেওয়া পড়ে লোক কী আম লোক মানে জাঁতে নি বহু দারিদ্র সীমারেখার অনেক বহু গরিব লোক অনেক মু চারিআডে বুলিছি ইলেকশন ম্যাটর জয়ন্তী পট্টনাক চার্জে থিলি গজপতি জেলার সে টাইম্রে মু ইলেকশন চারিআডে বুলিছি সিদ্ধান্ত মহাপাত্র শ্রীযুক্ত সিদ্ধান্ত মহাপাত্র যেত ফার্স্ট টাইম এমপি কন্টেস্ট কলে সেত গজপতি এন্টায়ার চার্জে থিলি দেখে পাচ্ছি লোক বহু গরিব আউ লোক ইলিটরেট বেশি আমাকে কমিটি সাহায্য করব সে পাখে পৌঁছা দরকার লোকর প্রোবলেম যদি নেতা ঠিক বুঝলে সে এক প্রকৃত নেতা ধন্যবাদ সত্য আমি আলোচনা করলে আমাদের বরিষ্ঠ আইনজীবী শ্রীযুক্ত বিজয় পট্টনাক আমি আসলে তাঁর আলোচনা করলে যেতবে নির্বাচন আসে তাঁকে খোঁজা পড়ে বিধায়ক সাংসদ যে কি সরপঞ্চ সমস্ত তাঁকে খোঁজতে আর সে যেত নামাঙ্কন পত্র দাখল করার প্রক্রিয়া তাঁকে সাহায্য সহযোগ করতে সে প্রার্থী সুনিশ্চিত ভাবে বিজয় লাভ করে তেমন তাঁর না বর্তমান সময় ছত্রপুরের চর্চা আসিছে যেহেতু আইনজীবী জনে সে আইনজীবী ভিতরে রাজনৈতিক ক্ষেত্রে বিলংস করতে রাজনৈতিক সহ জড়িত অনেক অঙ্গানিক ভাবে তো আমি সহ আলোচনা করলে সে যা সবিশেষ সূচনা দিচ্ছে যে যেভাবে ভাবে টাইম ম্যানেজমেন্ট কথা কুহ নেতা কমিটি হওয়া আবশ্যক এই সব বিষয়ে আলোচনা করলে তাঁর সহ আমি আলোচনা করলে ব্রহ্মপুর বিষ্ণু প্রধান রিপোর্ট অর্গস নিউজ।